ପ୍ରେମ କେବେ ସିଏ ରଙ୍ଗହୀନ ମଳୟ ପବନଟିଏ ପରି, କେବେ ସିଏ ଅଦିନିଆ ଝଡ଼ ବର୍ଷାଟିଏ ପରି। କାହା ପାଇଁ ପ୍ରେମ ଶୀତଳ ନଦୀର ଧାରା, ଆଉ କାହା ପାଇଁ ପାଲଟି ଯାଇଥାଏ ଅସୁମାରୀ ଲୁହର ଗାର। କେତେବେଳେ ସିଏ ଅଚିହ୍ନା ଚେହେରାକୁ ନିଜର କରେଇ ଦେଇଥାଏ, ଆଉ କେତେବେଳେ ସିଏ ନିଜର ଅତି ଆପଣାର ମଣିଷକୁ ମଧ୍ୟ ତୁମ ପାଖରୁ ଦୂରେଇ ଦେଇଥାଏ। ସତରେ ଏ ପ୍ରେମ ରାସ୍ତାରେ ଥିବା ସେ କଣ୍ଟାକୁ ମାଡ଼ି ଆଗକୁ ଚାଲିବାଟା କ'ଣ ଏତେ କଷ୍ଟ ଥାଏ? ଆଜି ଆମ କାହାଣୀର ଦୁଇ ନାୟକ ଏବଂ ନାୟିକା ଭିତରେ ଗଢ଼ି ଉଠୁଥିବା ଏ ଦୂରତା କ'ଣ ଏ ସମ୍ପର୍କକୁ ଶେଷ କରିଦେବ, ନା ଦୁହେଁ ପୁଣି ଥରେ ଏକାଠି ହୋଇପାରିବେ? ସେସବୁ ପ୍ରଶ୍ନ ଭିତରେ ମନ ଆଜି ଯେମିତି ଛନ୍ଦି ହୋଇପଡ଼ିଛି। ଆଜି ଜୀବନର ପ୍ରତିଟି ମୁହୂର୍ତ୍ତରେ ସେ ଯେମିତି କେବଳ ତାକୁ ହିଁ ଖୋଜି ବୁଲୁଛି। ହେଲେ ସବୁକିଛି ଠିକ୍ଠାକ୍ ଚାଲୁଥିଲା ବେଳେ ହଠାତ୍ ସେ କୁଆଡ଼େ ହଜିଗଲା, ତାର ଠିକଣା ଓମ୍ ପାଖରେ ନାହିଁ କି କୌଣସି ଖବର ମଧ୍ୟ ମିଳୁନି। ତେବେ ଏ କାହାଣୀ ଆଗକୁ କେଉଁ ମୋଡ଼ ନେଉଛି ଦେଖିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ତୁ ଯାହା କହ ମା, ଏ ଝିଅ ମୋର ବହୁତ ପସନ୍ଦ ହେଇଛି, ଆଉ ଆମ ଓମ୍ ସାଙ୍ଗରେ ବି ତା ଯୋଡ଼ିଟା ବହୁତ ଭଲ ମାନିବ, କ'ଣ କହୁଛୁ ତୁ? ହଁ ହଁ, ସତ କଥା। ହେଲେ ଆଲୋ, ହେଲେ ପୁଣି କ'ଣ? ଓମ୍ କହୁଥିଲା ସିଏ କାହାକୁ ଗୋଟେ ପସନ୍ଦ କରିଛି। ମୁଁ ଭାବୁଛି ଏଠି କଥା ଫାଇନାଲ କରିବା ପୂର୍ବରୁ ଥରୁଟିଏ ତା ସହିତ କଥା ହେଇଗଲେ ଭଲ ହୁଅନ୍ତା। ତା ସହିତ ମାନେ ମୋ ପୁଅ କ'ଣ ମୋ କଥାରୁ ବାହାରିଯିବ ନା କ'ଣ? ମୁଁ କହୁଛି ମାନେ ସେ ବି ଏ ବାହାଘରରେ ରାଜି। ମୁଁ ସେ କଥା ବୁଝୁଛି ଯେ, ହେଲେ ତୁ ବି ଥରେ ତା ସହିତ କଥା ହେଇଗଲେ ଭଲ ହୁଅନ୍ତା। ଆଉ କ'ଣ କହୁଛୁ? ସେ ଝିଅର ଜାତି କ'ଣ ଗୋତ୍ର କ'ଣ ସେ କଥା ଜଣା ନାହିଁ, ତା ପରିବାର ଲୋକେ କେମିତି, ତା ବାପ ଭାଇ କ'ଣ ସେ କଥା ଜଣା ନାହିଁ, ଆଉ ତା ପାଇଁ ମୁଁ ଏତେ ଭଲ ପ୍ରସ୍ତାବଟାକୁ ମନା କରିଦେବି? ଜମା ନୁହେଁ, ମୁଁ ଆସିଛି ମାନେ ଆଜି ଏ ବାହାଘରଟା ଫାଇନାଲ କରିକି ହିଁ ଯିବି। ମାନେ? ମାନେ ଆଉ କ'ଣ, ମୁଁ ଭାବୁଛି ଆଜି ନିର୍ବନ୍ଧ କାମଟା ଶେଷ କରିଦେବି। ହଉ, ଯାହା ତୋ ଇଚ୍ଛା। ଆଜିକୁ ଗୋଟେ ସପ୍ତାହ ହେଇଗଲାଣି, ନା କୁନୁର କିଛି ଖବର ମିଳିଲା, ନା ତାର କଲ୍ ଆସିଲା। ପୂଜା ବି କିଛି କହିବ ବୋଲି କହିଦେଇ ଛୁଟିରେ ଘରକୁ ଚାଲିଗଲା। ଏବେ କ'ଣ ଯେ କରିବି ମୁଁ ସେ କଥା ବୁଝିପାରୁନି, କେମିତି ଖୋଜିବି ତାକୁ ଆଉ କେଉଁଠି ପାଇବି? ଆରେ ଓମ୍। ହଁ ନାନୀ, କହ। ତୋର କାହାକୁ କାହାକୁ ନିମନ୍ତ୍ରଣ କରିବାର ଅଛି ତାଙ୍କ ଲିଷ୍ଟ କରିଦେ। ନିମନ୍ତ୍ରଣ ହେଲେ କ'ଣ ପାଇଁ? ଘରେ କ'ଣ କିଛି ପାର୍ଟି ଅଛି ନା କ'ଣ? ହଁ, ବହୁତ ବଡ଼ ପାର୍ଟି ଅଛି, ମୋ ପୁଅର ବାହାଘର ପାର୍ଟି। ବାହାଘର? ହଁ, ମା ଆଜି ତ ବାହାଘର ଠିକ କରିଦେଇ ଆସିଛି, ଆଉ ସେଇଠି ନିର୍ବନ୍ଧ ବି କରିଦେଇ ଆସିଲା। ଆସନ୍ତା ପହିଲା ଲଗ୍ନରେ ତୋ ବାହାଘର। ତୁ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି। ମୋ ବାହାଘର ଠିକ କରି ତମେ ନିର୍ବନ୍ଧ ବି କରିଦେଇ ଆସିଲ, ହେଲେ ମତେ ଏ କଥା ଏବେ ଜଣାଉଛ କାଇଁ? ମୁଁ ତ ମା ହେଇ କ'ଣ ତୋ ବାହାଘରର ନିଷ୍ପତ୍ତି ନେଇପାରିବିନି। ମୁଁ ସେ କଥା କହୁନି ମା, ହେଲେ ମୁଁ ବି ଗୋଟେ ଝିଅକୁ ଭଲ ପାଉଛି, ଆଉ ତାକୁ କ'ଣ? ତୁ କ'ଣ ଚାହୁଁଛୁ, ତୋ ମାର ମୁଣ୍ଡ ତଳକୁ ହେଇଯାଉ? ମୁଁ ଆଜି ସେମାନଙ୍କୁ କଥା ଦେଇ ଚାଲି ଆସିଛି, ତୁ କ'ଣ ଚାହୁଁଛୁ ମୋ କଥା ଭାଙ୍ଗି ଯାଉ, ଆଉ ମୁଁ ସମସ୍ତଙ୍କ ଆଗରେ ଲୋକ ହସା ହୁଏ? ମୁଁ ସେ କଥା କହୁନି ମା, ହେଲେ ମୁଁ ତାକୁ ଭଲ ପାଏ ଆଉ ବାହା ହେବାକୁ ଚାହେଁ। ବାବାରେ, ଯୋଉ ଝିଅ ମୋ ଘରକୁ ନ ଆସି ମୋ ପୁଅକୁ ମୋ ଠାରୁ ଅଲଗା କରିଦେବାକୁ ଆସିଛି, ସେ ମୋ ଘରେ ପାଦ ଦେଲେ ମୋ ଘର ସଂସାର ଉଜାଡ଼ି ଦେବ। ଦେଖୁ, ମୁଁ ତତେ କହିଦଉଛି, ଯଦି ତୁ ତାକୁ ବାହାଲୁ ତାହେଲେ ମୋ ମଲା ମୁହଁ ଦେଖିବୁ। ହେ ଭଗବାନ, ମୁଁ ଏବେ କ'ଣ କରିବି? ଏପଟେ କୁନୁର କିଛି ଖବର ମିଳୁନି, ଆଉ ସେପଟେ ମୋ ବାହାଘରକୁ ନେଇ ମାଆର ଏ ନିଷ୍ପତ୍ତି। କୁନୁକୁ ଅପେକ୍ଷା କରିବି, ନା ମା କଥା ମାନି ବାହାଘର ପାଇଁ ରାଜି ହେଇଯିବି? ଦୁଃଖ କେତେବେଳେ କେଉଁ ମୋଡ଼କୁ ନେଇ ଆସିଥାଏ ସେ କଥା କେହି ଜାଣିନଥାନ୍ତି। କେତେବେଳେ ସେ ଅଦିନର ଝଡ଼ ସାଜି ସବୁକିଛି ଧୋଇ ନେଇଥାଏ, ଆଉ କେତେବେଳେ ସେ ମଶାଣିର ଜୁଇ ସାଜି ଜୀବନକୁ ଶେଷ କରିଦେଇଥାଏ। ଆଜି ଯେ ତୁମ ପାଇଁ ଆପଣାର ସାଜି ଯାଇଥାଏ, କାଲି ସିଏ ସାତପର ହୋଇପଡ଼ିଥାଏ। ଜୀବନର ସବୁ ସମୟରେ ଯାହାକୁ ନିଜ ସାଥିରେ ରଖି ବାଟ ଚାଲିବା ପାଇଁ ସ୍ୱପ୍ନ ଦେଖୁଥିବ, ସେତେବେଳେ ସେ ହିଁ ତୁମ ହାତ ଛାଡ଼ି ଚାଲିଯାଇଥାଏ। ଆଜି ଆମର ଏ କାହାଣୀର ଦୁଇ ପ୍ରେମ ପକ୍ଷୀ ନିଜର ଭିନ୍ନ ଭିନ୍ନ ମୋଡ଼ରେ ଯିବାକୁ ବସିଛନ୍ତି। ଗୋଟେ ପଟେ କୁନୁର କୌଣସି ଖବର ମିଳୁନଥିଲା ବେଳେ, ଏପଟେ ଓମ୍ର ବାହାଘରକୁ ନେଇ ପରିବାର ଲୋକଙ୍କ କଥା ଶୁଣି ତାକୁ ବି କିଛି ଭଲ ଲାଗୁନି। ତେବେ ଦର୍ଶକ ବନ୍ଧୁ, ଆମ ଏ କାହାଣୀ ଶେଷ କେଉଁଠି ହେବ ତାର ଖବର କାହାକୁ ଜଣାନାହିଁ। ଓମ୍ କ'ଣ ଏବେ କୁନୁକୁ ଅପେକ୍ଷା କରି ବସିବ, ନା ତା ମାଆଙ୍କ କଥାକୁ ମାନି ବାହାଘର ପାଇଁ ରାଜି ହୋଇଯିବ?
জাঁয়া অপেক্ষা করতু আমার আগামী অধ্যায়। ঠিক এই সময়।